ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୋ ଝିଅ କହିଲା, ବୋଉ, ଆଉ ମୁଢ଼ି ତ ମୁଢ଼ି ପକୋଡ଼ି ଟିକେ କରନ୍ତୁ ନା। ମୁଁ କହିଲି, ଠିକ୍ ଅଛି, ଏଇ ଗୋଟେ କଥା। ତାପରେ ଆଳୁ, ପିଆଜ ଆଉ କାଟିଦେଲି ଆଉ ଏଠି ମୁଢ଼ି ଥୋଇଥିଲି। ମୁଁ ମୁଢ଼ି ଥୋଇଛି, ଦେଖିଥିବେ। ଗୋଟେ ଜାଗା, ଗୋଟେ ଗାଙ୍ଗଲାଟା ଆଣିକିରି ସେଥିରେ ଆଳୁ ଆଉ ଛୋଟ ଛୋଟ ହେଇଥିବା ପିଆଜ, ତାକୁ ବି ପକାଇଦେଲି। ତାପରେ ବେସନ ବି ପକାଇଦେଲି। ତାପରେ ମସଲା, ଯାହା ବି ଆପଣଙ୍କ ଘରେ ଯାହା ବି ମସଲା ଥିବ ଆଭେଲେବୁଲ୍, ତାକୁ ବି ମୁଁ ଟିକେ ପକାଇଦେଲି। ତାପରେ ଏଠି ମୁଢ଼ି ଚୁପୁଡ଼ିକି, ମାନେ ମୁଢ଼ିଟାକୁ ଧୋଇକିରି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ମୁଁ ଚୁପୁଡ଼ିକି ଥୋଇଲି। ତ ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଢ଼ି ପକୋଡ଼ି ଏତେ ଟେଷ୍ଟି। ମୁଁ ନାକ ଟେକେଇ, ମୋତେ ଅସିକା ଲାଗେ, ମାନେ ଛି ଛି, ଇଏ କ'ଣ କରୁଛ? ମୋତେ ମୋ ସ୍ୱାମୀ ବତେଇଥିଲେ, କହିଲେ, ଥରେ ଏମିତି କରିକି ଦେଖେ, ତାପରେ ଜାଣିବୁ ଟେଷ୍ଟଟା ତା'ର କେମିତି। ତ ସତରେ ମୁଁ ଜାଣିନଥିଲି ମୁଢ଼ି ପକୋଡ଼ି ଏତେ ଟେଷ୍ଟି। ଆପଣମାନେ ଥରେ କରିକି ଖାଆନ୍ତୁ, ତାପରେ ଜାଣିବେ ମାନେ ମୁଢ଼ି ପକୋଡ଼ି କେତେ ଟେଷ୍ଟି। ତାପରେ ଏଠି ଛାଣିଲି। ମୋ ଝିଅ ତ ଖାଲି କାଉଲୁ ବାଉଲୁ ହେଉଥିଲା, ବୋଉ, ମୁଁ କେତେବେଳକୁ ସରିବ ମୁଁ ଖାଇବି, ମୁଁ କେତେବେଳକୁ ସରିବ ଖାଇବି। ତ ଆମର ରେଡ଼ି ହେଇଗଲା ମୁଢ଼ି ପକୋଡ଼ି, କେତେ ଶୀଘ୍ର ହେଇଗଲା। ରହୁଛି।